ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଜି ଆମ ଛୁଆର ଥିଲା ବର୍ଥଡେ, ସେଥିପାଇଁ ଆମେ ଯାଇଥିଲୁ ରାମେଶ୍ୱର ମନ୍ଦିର ପ୍ରସାଦ ଆଣିତେ। ସେଠୁ ଆଗେ ଠାକୁର ଦର୍ଶନ କରିଦେଲେ, ତାପରେ ରାମେଶ୍ୱର ମନ୍ଦିରରୁ ପ୍ରସାଦ ନେଇକି ଆସିଲେ। ମାଉସୀ ବୁଲି ପଡ଼ିକି କହୁଛନ୍ତି, ତୁ ଜଲ୍ଦି ଆ, ଭିଡ଼ିଓ ପଛରେ କରିବୁ। କାରଣ ଆମର ଥିଲା ଯିବାର ବୃଦ୍ଧାଶ୍ରମକୁ ଖାଇବା ଦେବା ପାଇଁ, ସେଇଥିପାଇଁ ଲେଟ୍ ହେଉଥିଲା। ଜଲ୍ଦି ଜଲ୍ଦି ଯାଇକି ଆମେ ବୃଦ୍ଧାଶ୍ରମରେ ପହଞ୍ଚିଗଲେ। ସେଠି ଗଲାବେଳକୁ ମଉସା ମାଉସୀମାନେ ବସି ଯାଇଥିଲେ। ଆମେ ସମସ୍ତଙ୍କୁ ଆଗେ ଜୁହାର ହେଲୁ, ତାପରେ ସମସ୍ତଙ୍କୁ ଡାକିକି ଖାଇବା ପାଇଁ ଦେଲୁ। ସମସ୍ତେ ମହାଆନନ୍ଦରେ ଖାଇଲେ। ମୁଁ ସମସ୍ତଙ୍କୁ ଗୋଟି ଗୋଟି ପ୍ରସାଦ କାଢ଼ିକି ବାଢ଼ିଦେନି। ସମସ୍ତେ କହିଲେ, ସମସ୍ତେ ଧନ୍ୟବାଦ ଦେଲେ, ମହା ଆନନ୍ଦରେ ଖାଇଲେ। ମୁଁ ସେଠି ଭାବିନି, ବୃଦ୍ଧା ହେଇଗଲେ ମଣିଷମାନଙ୍କୁ ତାଙ୍କ ପୁଅ ବୋହୂମାନେ ଆଣିକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏତେ ଯେ ମାନେ ନିଷ୍ଠୁର, ମାନେ ଭଗବାନ ଏଇଗୁଡ଼ା ଦେଖୁନାହାନ୍ତି ନା? ବୁଢ଼ା ହେଲେ ବୋଲି ପୁଅ ବୋହୂମାନେ ସମ୍ଭାଳି ପାରୁନାହାନ୍ତି ନା, ଆଣିକି ବୃଦ୍ଧାଶ୍ରମରେ ଛାଡ଼ି? ବହୁତ ଦୁଃଖ ଲାଗିଲା। ଜଣେ ମାଉସୀ ମୋତେ କହିଲେ, ଛୁଆ ବୁଢ଼ା ହେନେ ଏଇରକ ଦଶା ଭୋଗିବାକୁ, ସେ ଯେତେ ଚାକିରିଆ ହଉ କି ଯେତେ ଧନୀ ହରିଆ ହେଇଥାଉ। ମୁଁ ସେଇଠି ଭାବିନି, ହଁ ସତ କଥା, ଆମେ ବି ଦିନେ ବୁଢ଼ା ବୁଢ଼ୀ ହେବା। ଆମକୁ ଏଇ ଯଦି ଆମ ଲୋକମାନେ ଆଣିକି ଛାଡ଼ି ଦେଇଯିବେ, ବହୁତ କଷ୍ଟ ହେବ। ସିଏ ମୋତେ ସେଇ କଥା ବୁଝେଇକି ଆଶୀର୍ବାଦ କଲେ, ମା ତୁ ଆଗକୁ ବହୁତ ଆଗକୁ ଯା। ତାପରେ ଆମେ ସମସ୍ତେ ଯାଇକି ତାଙ୍କ ସହିତ ମହା ଖୁସିରେ ଫଟୋକା ଉଠେଇଲେ। ସିଏ ଆମ ଛୁଆକୁ ଆଶୀର୍ବାଦ କଲେ। ତାପରେ ସମସ୍ତେ ମିଳିମିଶିକି ଆମେ ସେଠି କେକ୍ କାଟିଲୁ। କାଟି ସାରିଲା ପରେ ସମସ୍ତଙ୍କୁ ଫଟୋ ଉଠେଇଲେ ସମସ୍ତେ ମିଶିକି ଫଟୋ। ସେ ସେଠି ବହୁତ ଖୁସି, ଆଉ ସେଠି ଯାଇକି ଆସତେ ଇଚ୍ଛା ହେଉନଥିଲା। ତାଙ୍କମାନଙ୍କ କତିରେ ରହିଯାଇତେ ଇଚ୍ଛା ହେଉଥିଲା। ଆମେ ସମସ୍ତେ ଖୁସି ହେଇକି ସେଠି ଖାଇବା ଏକା ଦେଇକି ପଳେଇ ଆସିଲୁ। ଆଉ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା କହିବେ ତି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।